ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ସୁସ୍ଥ ଏବଂ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଏଇ ଭିଡ଼ିଓରେ ଆମେ ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ କରିବା। ତ ଦେଖନ୍ତୁ ଏଇ ଭିଡ଼ିଓ। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ସେଲ୍ଫ ଆସେସମେଣ୍ଟ। ଦେଖନ୍ତୁ, ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଶିକ୍ଷାର ବୈଷୟିକ କାରଣରେ ବୃତ୍ତି ପାଇଁ ଡେସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ତ ଏଇଟା ମୋତେ ସି ଅପସନ୍ଟି ପ୍ରସ୍ତୁତି ଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, ଶିକ୍ଷାର ବୈଷୟିକରଣ ବୃଦ୍ଧି ବିଷୟରେ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ତ ଏଇଟା ମୋତେ ଏ ଅପସନ୍ଟି ଅନ୍ୱେଷଣଟି ଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବର ଦେଇ, ଶିକ୍ଷାର ବୈଷୟିକରଣ ଧନ୍ଦାମୂଳକ ଶିକ୍ଷାର ଡେସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ତ ମୋତେ 3 ନମ୍ବରଟି ବି ସଚେତନତା ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବର ଦେଇଛି, ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମ ଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡେସ୍ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ ହୋଇଥାଏ। ତ ମୋତେ ଏ ପୋଷଣୀୟ ବା ଧାରଣୀୟ ଅପସନ୍ଟି ସଠିକ୍ ଲାଗୁ। ତାର ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନରେ ସମୟରେ ଚଣା ଗଜା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ତ 5 ନମ୍ବରଟି ଡି ଅପସନ୍ଟି ମୋତେ ସଠିକ୍ ଲାଗେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। 6 ନମ୍ବର ଦେଇଛି, ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡେସ୍ ଅଭ୍ୟାସ କରେ। ତ ଏଇଟା ସି ଅପସନ୍ଟି ଦିନରୁ ଦିନ। ତ ଏଇ ଅପସନ୍ ସଠିକ୍ ଲାଗେ। ତାପରେ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ତ 7 ନମ୍ବରଟି ମୋତେ ଡି ଅପସନ୍ଟି ସଠିକ୍ ଲାଗେ। ତାପରେ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ପିଭିଇର ସମ୍ପୂର୍ଣ୍ଣ ନାମ ଡେସ୍ ଏଜୁକେସନ୍। ତ ଏଇଟା ହେବ ଡି ପ୍ରି ଭୋକେସନାଲ୍। ତ ଏଇ ଅପସନ୍ଟି ମୋତେ ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକ ଡେସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ତ 9 ନମ୍ବର ବି ଅନୁସନ୍ଧାନ କରିବା, ଏଇ ଅପସନ୍ ସଠିକ୍ ହେଲା। ତାପରେ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡେସ୍ ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିଥାଏ। ତ ଏଇଟା ବି ଅପସନ୍ଟି ମୋତେ ସଠିକ୍ ଲାଗୁଛି, ହାତ ଯନ୍ତ୍ର। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, 11 ନମ୍ବର ପ୍ରଶ୍ନଟି ଆସିଛି, କର୍ମାନୁଭୂତି ପ୍ରଥମରୁ ଡେସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ତ ଏଇଟା ମୋତେ ଏ ପଞ୍ଚମ, ଏ ଅପସନ୍ଟି ସଠିକ୍ ଲାଗେ। ତାପରେ ନେକ୍ସଟରେ କ୍ଲିକ୍ କରିବି। 12 ନମ୍ବର ଦେଇଛି, ଓଜିଟିର ସମ୍ପୂର୍ଣ୍ଣ ନାମ ଅନ୍ the job dash. ତ ଏଇଟା ମୋତେ ବି ଟ୍ରେନିଂ ଅପସନ୍ଟି ସଠିକ୍ ଲାଗେ। ତାପରେ ନେକ୍ସଟରେ କ୍ଲିକ୍ କରିବି। 13 ନମ୍ବର ଦେଇଛି, ଏନ୍ଓଏସ୍ର ସମ୍ପୂର୍ଣ୍ଣ ନାମ ନ୍ୟାସନାଲ୍ ଅକୁପେସନ୍। ତ ଏଇଟା ଏ ହେବ ଷ୍ଟାଣ୍ଡାର୍ଡ଼ସ୍। ତାପରେ ନେକ୍ସଟରେ କ୍ଲିକ୍ କରିବି। 14 ନମ୍ବର ଦେଇଛି, ଭାରତର ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡେସ୍ଟି ସ୍ତର ଅଛି। ତ ଏଇଟା ସି ଅପସନ୍ଟି ସଠିକ୍ ହେବ, ତାପରେ ଯାହାକି 10। ତାପରେ ନେକ୍ସଟରେ କ୍ଲିକ୍ କରିବା। 15 ନମ୍ବର ଦେଇଛି, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମାଧ୍ୟମରେ ଥିବା ଡେସ୍ କମାଇ ଭାରତର ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ତ ଏଇଟା ବି ଅପସନ୍ଟି ଅମେଳ। ତ ଏଇଟା ଏଇ ଅପସନ୍ଟି ମୋତେ ସଠିକ୍ ଲାଗେ। ନେକ୍ସଟରେ କ୍ଲିକ୍ କରିବି। 16 ନମ୍ବର ଦେଇଛି, କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମାନ୍ୱତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡେସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ କ୍ଷମତାର ଅନ୍ତର୍ଭୁକ୍ତ। ତ 16 ନମ୍ବର ଡି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 17 ନମ୍ବର ଦେଇଛି, ଆଗାମୀ 5 ବର୍ଷ ମଧ୍ୟରେ ଡେସ୍ ଶତକଡ଼ା ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରହିଥିଲା। ତ ଏଇଟା ସି ଅପସନ୍ଟି ସଠିକ୍ ଲାଗୁଛି, 25। ତାପରେ ନେକ୍ସଟରେ କ୍ଲିକ୍ କରିବି। 18 ନମ୍ବର ଦେଇଛି, ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡେସ୍ରୁ ଆସେ। ତ ଏଇଟା ଏ ଅଭ୍ୟାସ କରିବା। ତାପରେ ନେକ୍ସଟରେ କ୍ଲିକ୍ କରିବି। 19 ନମ୍ବର ଦେଇଛି, ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି। ତ ଏଇଟା ଗୋଟେ ଡି, ଉପରୋକ୍ତ ସମସ୍ତ ସବୁ ଅପସନ୍ଟି ସଠିକ୍ ଲାଗେ। ତାର ନେକ୍ସଟରେ କ୍ଲିକ୍ କରିବି। 20 ନମ୍ବର ଦେଇଛି, ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡ୍ୟାସ୍ ଓ କର୍ମ ଜଗତିରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ। 20 ନମ୍ବରଟି ସି, ବୃତ୍ତି ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 21 ନମ୍ବର ଦେଇଛି, ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡ୍ୟାସ୍ କାର୍ଯ୍ୟ, ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ତ ଏଟା ଏ, ହସ୍ତଚାଳିତ ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 22 ନମ୍ବର ଦେଇଛି, କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। ତ ଏଇଟା ବି ଅପସନ୍, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW option ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 23 ନମ୍ବର ଦେଇଛି, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା, ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି, ତାହା ଯୋଗାଯୋଗ ଦକ୍ଷତା, ସୁପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତା, ଡ୍ୟାସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ତ ଏଇଟା ସି ଅପସନ୍ଟି, ଉଦ୍ୟୋଗୀକରଣ ଦକ୍ଷତା ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 24 ନମ୍ବର ଦେଇଛି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବା ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବା, ତେଣୁ ତାଙ୍କ ସାହାଯ୍ୟ କରିବା। ତ ଏଇଟା ଡି ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 25 ନମ୍ବର ପ୍ରଶ୍ନ ଅଛି, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି। ତ ଏଇଟା ସି ଅପସନ୍, ଅଷ୍ଟମଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 26 ନମ୍ବର ଦେଇଛି, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ତ ଏଇଟା ଏ, ପର୍ଯ୍ୟବେକ୍ଷଣଶୀଳ ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 27 ନମ୍ବର ଦେଇଛି, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ତ ଏଇଟା ସି ଅପସନ୍ଟି, 1986 ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବା। 28 ନମ୍ବର ଦେଇଛି, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ତ ଏଇଟା ଡି, ଉତ୍ପାଦନକ୍ଷମ ଅପସନ୍ଟି ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 29 ନମ୍ବର ଦେଇଛି, ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ 1882 ନାମରେ ନାମିତ, ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ଡ୍ୟାସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ। ତ ଏଇଟା ସି, ପ୍ରୟୋଗାତ୍ମକ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 30 ନମ୍ବର ଦେଇଛି, ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପର ମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ତ ଏଇଟା 30 ନମ୍ବର ମୋତେ ବି ଅପସନ୍ଟି ସଠିକ୍ ଲାଗୁଛି, ବର୍ଗୀୟ। ତାପରେ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୁଁ 30ଟି ଯାକ ପ୍ରଶ୍ନର 30ଟି ଯାକ ଆନ୍ସର୍ ଦେଇଦେଇଛି। ତ ଏବେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ମୋର ଏଠି ସ୍କୋର୍ ଆସିଯାଇଛି। ତ ଏଠି ଆପଣମାନଙ୍କୁ ସ୍କୋର୍ ଦେଖାଯାଉନଥିବ, କାହିଁକି ନା ମୁଁ ଲୁଚେଇ ଦେଇଛି। ଏଇଥିପାଇଁ ଲୁଚି ଯାହାକି ଆପଣମାନେ ନିଜେ କରିବେ, ଯାହାଦ୍ୱାରା ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେବ ଜାନୁଆରୀ 15ରୁ 30 ମଧ୍ୟରେ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ କଲେ। ଏକ ବିଶେଷ ସୂଚନା, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ ବଦଳି ଦିବ୍ୟ ସାର୍ କରିଛି। ତ ଆପଣମାନଙ୍କୁ ଅନୁରୋଧ, ଏହି ଦିବ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ 2021 ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଉ ଏବଂ ସ୍ୱାସ୍ଥ୍ୟ ଭଲ ରହୁ। ବହୁତ ବହୁତ ଧନ୍ୟବାଦ।